ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ଟୁ ଜେନା ଭିଲେଜ୍ ବୟ ବ୍ଲଗ୍। ଆଜି ମୁଁ ଆସିଛି ବାଙ୍କିର ବିଲିପଡ଼ା ଗ୍ରାମର ଆମର ରହିଛି ପର୍ବତେଶ୍ୱର ଶିବ ମନ୍ଦିର। ପର୍ବତେଶ୍ୱର ଶିବ ମନ୍ଦିର ଏଠି ହେବାର କାରଣ କିଛିଟା ତାର ରହସ୍ୟ ଅଛି, ପଛର କିଛି ଘଟଣା ଅଛି, କିଛି କାହାଣୀ ଅଛି ୟାର। ଆଉ ମୁଁ ଏଠି ଯେତିକି ଜାଣିବାକୁ ପାଇଛି, ଯେତେବେଳେ ପୂର୍ବ କାଳରେ ରାମାୟଣ ଚାଲିଥିଲା ସେତେବେଳେ ହନୁମାନ ଯେତେବେଳେ ଗୋଟେ ପର୍ବତ ଉଠେଇକି ନେଉଥିଲେ, ସେ ପର୍ବତର କିଛି ଅଂଶ ଏଇ ଜାଗାରେ ପଡ଼ିଥିଲା। ତ ସେଇ ପର୍ବତ କିଛି ଅଂଶ ଏଇ ଜାଗାରେ ପଡ଼ିଥିବାରୁ ଗ୍ରାମବାସୀଙ୍କ ନିୟମକ୍ରମେ ଗ୍ରାମବାସୀ ମାନେ ଏକାଠି ହୋଇକି ଏଠି ଗୋଟେ ପର୍ବତେଶ୍ୱର ଶିବ ମନ୍ଦିର ଶିବ ମନ୍ଦିର ପ୍ରତିଷ୍ଠା କଲେ। ତ ଶିବ ମନ୍ଦିର ପ୍ରତିଷ୍ଠା କରିବାରୁ ଏଇ ମନ୍ଦିରଟି ବହୁତ ପ୍ରସିଦ୍ଧ ଏଇ ଏରିଆରେ। ତ ବେଶୀ ଲୋକ ତ ମୁଁ ଭାବୁଛି ବେଶୀ ଲୋକ ଜାଣିନଥିବେ ପର୍ବତେଶ୍ୱର ଶିବ ମନ୍ଦିର ଏଠି କିଛି ଖସିକି ପଡ଼ିଥିଲା କିଛି ପଥର। ତ ମୁଁ ଆଜି ଆସିଛି ଦେଖିବା ପାଇଁ, ଆଉ ଆପଣମାନଙ୍କ ସହିତ ଜଣେଇବି, ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାରିଆ କଥା ସେୟାର କରିବି, ଆଉ ବିଭିନ୍ନ ଘଟଣାବଳୀ ବିଷୟରେ ଜାଣିବାକୁ ଚାହିଁବା। ଏଠି ବି କିଛିଟା ରହସ୍ୟ ଅଛି, ଆଉ ଏଠି କିଛିଟା ଦେବୀଙ୍କ ଘର ବା ଦେବାଦେବୀଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଫାଷ୍ଟ ଅଛି ଇଏ କାଳିଆ ଷଣ୍ଢ ଠାକୁରାଣୀ, ତାପରେ ଅଛି ଚଣ୍ଡୀ ଠାକୁରାଣୀ, ତାପରେ ଅଛି କନ୍ଧ ଠାକୁରାଣୀ, ତାପରେ ଜେନା ଦେବୀଙ୍କ ସାତ ଭଉଣୀ। ଦେଖିପାରୁଥିବେ ଜେନା ଦେବୀଙ୍କ ସାତ ଭଉଣୀ ୟାଙ୍କ ଭିତରେ ଏମିତି ରହିଛନ୍ତି। ତ ଏଠି କନ୍ଧ ଠାକୁରାଣୀ ଦେଖିପାରୁଥିବେ। ତ ୟାର ଜାଗା ଏଠି ଅଛି ବହୁତ ବଢ଼ିଆ ଏନଭାରମେଣ୍ଟ, ବହୁତ ବଢ଼ିଆ ସୁନ୍ଦର ଜାଗା ବି ଅଛି, ପରିବେଶ ବହୁତ ସୁନ୍ଦର ଅଛି। ଏଇ ଜାଗାଟା ଏଠି ଅଛି, ଏଠି ଜାଗାଟା କେଉଁଠି ଅବସ୍ଥିତ ଦେଖିପାରୁଥିବେ, ବହୁତ ଧାନ ବିଲ, ପୁରା ଗହିର ମଝିରେ, ପୁରା ଧାନ ବିଲ ମଝିରେ ଏଇଠି ମନ୍ଦିରଟି ଅବସ୍ଥିତ ହୋଇଛି। ତ ମନ୍ଦିରଟି ବହୁତ ସୁନ୍ଦର ଭାବରେ ରହିଛି। ଆଉ ଏଠିକାର ଗୋଟେ ଭଲ ଗୁଣ କିଛି ନା କିଛି ନହେଲେ ବି ଏଠି ଅଛି ତାଙ୍କର କ'ଣ ବାରମାସିକିଆ ଧାନ ଯେଉଁ କହନ୍ତି, ବାରମାସିକିଆ ଧାନ ହୁଏ, ପୁରା ମାସ ସାରା ବର୍ଷ ସାରା ଧାନ ହୁଏ। ଆଉ ଦେଖିପାରୁଥିବେ ଧାନର ବିଲ କେମିତି ଏଇଠୁ ପୁରା ଲମ୍ବିଛି ବହୁତ ବାଟ ଧାନ ବିଲ। ଏଠି ମୋତେ ଲାଗୁଛି ଆଜି କେହି ନାହାନ୍ତି, କିଛି ସେମିତି ନନା ଏକା କେହି ନାହାନ୍ତି କାହାକୁ ପଚାରିକି କିଛିଟା ବୁଝିବା ପାଇଁ। ତ ମୁଁ ଯେଉଁ ପଥର କଥା କହୁଥିଲି, ଏଇ ପଥର, ଆଉ ମୁଁ ଏଇ ଲୋକେସନ୍ଟା ପାଇଲି, ମୋତେ ଜଣେ ଭାଇ କହିଲେ, ଆଉ ତାଙ୍କ ଅନୁସାରେ ମୁଁ ଆସିଛି ଏଇ ଲୋକେସନ୍ଟିକୁ। ଏମିତି କିଛି ଅଛି ୟାର ଭିଉ। ଏଠି ନନା ବି କେହି ନାହାନ୍ତି। ଏଠି ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଶୃଙ୍ଖଳାର ଜାଗା, ବହୁତ ନିରବତାର ଜାଗା। ଆଉ ଏଇ ଜାଗାକୁ ଆସିବେ, ନିଶ୍ଚୟ ବୁଲିକି ନିଶ୍ଚୟ ଆପଣମାନଙ୍କ ସଜେସନ୍ ଜଣାଇବେ, ମୋତେ ୟୁଟ୍ୟୁବରେ ଜଣାଇବେ, କମେଣ୍ଟ ସେକ୍ସନରେ ଜଣାଇବେ, ନିଶ୍ଚୟ ମୁଁ ଆପଣମାନଙ୍କ ସଜେସନ୍ ପାଇବି। ଆଉ ଏଇ ପଥରଟି ଶୁଣିବାକୁ ପାଇଛି, ଏଇ ପଥରଟି ଦିନକୁ ଦିନ ବଡ଼ ହେବାରେ ଲାଗିଛି, ବା ଯେଉଁ ଦିନଠୁ ପଡ଼ିଥିଲା ୟାର ଆକାର କିଛି ଛୋଟ ଥିଲା। ଆଉ ଇଏ ଆଜିକି ହେବାର ବହୁତ ବର୍ଷ ହେଇଗଲାଣି। ତ ବହୁତ ବର୍ଷରୁ ଇଏ କିଛି ନା କିଛି ବଡ଼ ହେଉଛି। ଆଉ ଦେଖିପାରୁଥିବେ ଚାରିକର ଏଇଠି ଦେଖୁଥିବେ କିଛି ନା କିଛି ଫାଟୁଛି, ବଡ଼ ହେବା କାରଣରୁ ୟାର ସିମେଣ୍ଟ ଫାଟଉଛି। ଭିଡ଼ିଓଟି ମୁଁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହୁଁଛି। ତ ମୁଁ ଏଠିକି ଆସିକି ଆପଣମାନଙ୍କୁ ଦେଖେଇଲି କି ୟାର ରହସ୍ୟ କ'ଣ। ଯେମିତିକି ରାମାୟଣ କାଳରେ ହନୁମାନ ଯେବେ ତାଙ୍କର ପର୍ବତ ନେଇକି ଯାଉଥିଲେ, ଯେଉଁ କ'ଣ ଏଟା ଆମର ଗନ୍ଧମାର୍ଦ୍ଦନ ପର୍ବତ ଯେଉଁ ନେଇକି ଯାଉଥିଲେ, ସେ ପର୍ବତର କିଛି ଅଂଶ ଏଠି ପଡ଼ିଯାଇଥିବାରୁ, କିଛି ପଥର ଖଣ୍ଡ ଏଥିରୁ ପଡ଼ିଯାଇଥିବାରୁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ସେଥିଯୋଗୁଁ ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ତ ଏଇ ଲୋକେସନ୍ଟି ମୋତେ ଜଣେ ଭାଇ ମୋ ସହିତ କଥା ହେଇକି ମୋତେ ଏଇ ଲୋକେସନ୍ଟାକୁ ଆଣିଥିଲେ। ଆଉ ସେ ଭାଇ ମୋର ଜଣେ ହେବେ, ଆଉ ସେ ଭାଇ ହେଉଛନ୍ତି ସେଇ ଭାଇ ଜଣେ, ସେ ଆଣିକି ମୋତେ ଆସିଲେ, ଏଇ ଲୋକେସନ୍ଟି ଦେଖେଇଲେ। ଲୋକେସନ୍ଟା ବହୁତ ସୁନ୍ଦର ଅଛି ଲୋକେସନ୍ଟା। ଆଉ ଯେଉଁ କୁହନ୍ତିନି ଠାକୁରଙ୍କ ପାଖକୁ ଗଲେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ, ମୋତେ ପ୍ରକୃତରେ ମୁଁ କହିବାକୁ ଗଲେ ମୁଁ ଏଠିକି ଆସିଲି, ମୋତେ ବହୁତ ଶାନ୍ତି ମିଳୁଛି ଏଇ ଜାଗାରେ, ବହୁତ ମୋତେ ଖୁସି ଲାଗୁଛି, ବହୁତ ଆନନ୍ଦ ମିଳୁଛି। କିଛି ଯେଉଁ କୁହନ୍ତି ମନର ସବୁ ଦୁଃଖ କଷ୍ଟ ସବୁ ଭୁଲିଯିବୁ, ତ ସେଇଭଳି ଫିଲିଂ ମୋତେ ଆସିଛି। ଆଉ ଏଇ ଜାଗାଟା ମୋତେ ବହୁତ ଆକର୍ଷିତ କଲା, ବହୁତ ଆକର୍ଷଣୀୟ ଜାଗାଟେ ହେଇଛି। ଆଉ ଗ୍ରାମବାସୀଙ୍କ କହିବା ଅନୁସାରେ ଏଇ ପଥରଟି ଦିନକୁ ଦିନ ବଡ଼ ହେଉଥିଲା।
ତ ମୁଁ ବି ଜାଣିପାରିନି, ମୁଁ ଏଠିକି ଫାଷ୍ଟ ଟାଇମ୍ ଆଇଛି, ଫାଷ୍ଟ ଟାଇମ୍ ତ ଆସିଲେ ମୁଁ ଜାଣିପାରିବିନି। ତାଙ୍କ କହିବା ଅନୁସାରେ ବଡ଼ ହେଉଛି, ଆପଣ ବିଶ୍ୱାସ କରିବେ ନ କରିବେ ମୁଁ ତ କହିପାରିବିନି, କାରଣ ସତ କଥା ବି ହେଇଥାଇପାରେ, କାରଣ ଏଠାକାର ଗ୍ରାମବାସୀ ଚଳପ୍ରଚଳ କରୁଛନ୍ତି, ତ ଏଠାକାର ଗ୍ରାମବାସୀ ଜାଣିଥିବେ। ସେମାନେ କହିବା ଅନୁସାରେ ପଥରଟି ଯେହେତୁ ବଡ଼ ହେଉଛି, ତ ପଥରଟି ବଡ଼ ହେଉଥିବ ନିଶ୍ଚୟ। ମୁଁ ଏହାକୁ ଆଉ ଇଏ କରିକି ଆକୁ ବିପକ୍ଷରେ କରିବିନି, ହେଉଥିବ, ତାଙ୍କ କହିବା ଅନୁସାରେ ହେଉଥିବ। ତ ଏଇ ଜାଗାଟି ଏମିତି କିଛି ଭିଉ, ଆପଣମାନେ ବି ଚାହିଁଲେ ଆପଣମାନେ ଆସିକି ବୁଲିପାରିବେ, ଭିଜିଟ୍ କରିପାରିବେ। ଜାଗାଟି ଦେଖନ୍ତୁ, ପୁରା ଘନ ଗହିର ମଝିରେ, ଘନ ଗହିର ଧାନ ବିଲ ମଝିରେ ପୁରା ଗୋଟେ ବରଗଛ ଅଛି, ବରଗଛ ତଳେ ଏଇ ମନ୍ଦିରଟି କରାଯାଇଛି। ଆଉ ମନ୍ଦିରଟି ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ଆଗକୁ ଚାହୁଁଛି ଏମିତି ଆହୁରି ବି ଲୋକେସନ୍ ମୋତେ ଆହୁରି ଜଣାନ୍ତୁ, ଏମିତି କିଛି ରହସ୍ୟ ପଥର, କିଛି କାହାଣୀ ଲୁଚି ରହିଥିବା ମନ୍ଦିର କି ଅନ୍ୟ କିଛି ଅଛି, କିଛି ବି ଜିନିଷ ଥାଏ, ଆପଣମାନେ ମୋ ସହିତ ସେୟାର କରିପାରିବେ। ଆଉ ମୁଁ ବି ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କ ଏରିଆକୁ ଯାଇକି ଏମିତି ନିଶ୍ଚୟ ମୁଁ ଗୋଟେ ବଢ଼ିଆ ଭିଡ଼ିଓ ବନେଇବି। ଆଉ ୟାର ପଛ ରହସ୍ୟ କଥା, ଆପଣମାନଙ୍କ ଗାଁର କିଛି ଲୁଚି ରହିଥିବା କିଛି କଥାକୁ ମୁଁ ମାନେ ସୋସିଆଲ୍ ମିଡ଼ିଆ ଉପରେ କି ଆପଣମାନେ ଚାହୁଁଥିବେ ଯଦି ସମସ୍ତଙ୍କ ଆଗରେ ଦେଖେଇବା ପାଇଁ, ତ ମୁଁ ଦେଖେଇବି। ଆଉ ତ ଏଇଠି ମୁଁ ରଖୁଛି ଭିଡ଼ିଓଟି। ଆଗକୁ ଦେଖାହେବ, ଆଗକୁ ଆହୁରି ବି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆହୁରି ବଢ଼ିଆ ଜାଗା ଅଛି। ଆହୁରି ଓଡ଼ିଶାରେ କହିବାକୁ ଗଲେ ଓଡ଼ିଶାରେ ବହୁତ ଜାଗା ଅଛି, ଏମିତି ଜାଗା ନାହିଁ କି ଓଡ଼ିଶାରେ ଆକର୍ଷଣୀୟ ନ କରିବ। ବହୁତ ଜାଗା ଅଛି ଓଡ଼ିଶାରେ ଆକର୍ଷଣ କରିବା ପାଇଁ, ଆଉ ଏମିତି ମନ୍ଦିର ବି ଆହୁରି ବହୁତ ଅଛି। ସବୁ ମନ୍ଦିର ବି ଦେଖାହେବ, ସବୁ ମନ୍ଦିର ବି ବୁଲା ହେବ। ଆଉ ଥ୍ୟାଙ୍କ ୟୁ ଅଲ୍, ଏଇଠି ରଖୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା। କିଛି ମିସିଂ ରହିଯାଇଥିବ ଯଦି ମୋତେ କହିଦେବେ, ମୁଁ ସେଇଟାକୁ ପୂରଣ କରିବି। ଆପଣମାନଙ୍କର ନେକ୍ସଟ୍ ଭିଡ଼ିଓକୁ ସେ ମିସିଂ ହେଇଯାଇଥିବା ପାର୍ଟକୁ ମୁଁ ଆଣିବି। ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।